ଆମେ ବିରୋଧ କରୁଛୁ କି ପ୍ରଥମେ ଗଭର୍ଣ୍ଣମେଣ୍ଟ ଡିକ୍ଲାର କଲେ କ'ଣ ନା 70% କୋର୍ସ ରିଡ୍ୟୁସ୍ ହେଲା, 30% ରିଡ୍ୟୁସ୍ ହେଲା, 70% କୋର୍ସରେ ପିଲା ସବୁ ଏକ୍ଜାମ୍ ଦେବେ, ସବୁ ପିଲା ପ୍ରିପେୟାର ହେଲେ। ତାପରେ ଏବେ ପୁଣି କହୁଛନ୍ତି କି ନା ଏବେ ଏକ୍ଜାମ୍ ହେବନି, ଆମେ ଜଣେଇବୁ ଆଗକୁ କେବେ ଏକ୍ଜାମ୍ ହେବ ବୋଲି। ଏଇଟା କ'ଣ ଡେଭଲପ୍ ଏରିଆ ପିଲା, କିଛି ରୁରାଲ ଏରିଆ, ରୁରାଲ ଏରିଆ ପିଲା ବି ଅଛନ୍ତି। ଏବେ ଯେଉଁ ସିଚୁଏସନ୍ ହେଇଛି, ଏବେ କେଉଁ କୋଚିଂ ସେଣ୍ଟର କିମ୍ବା ଟ୍ୟୁସନ୍ କିଛି ବି ଓପନ୍ ହୋଇପାରିବନି, ପିଲା ପଢ଼ିବେ କେମିତି? ତାପରେ କହିଲେ 100 ଡେଜ୍ କ୍ଲାସ୍ ହେବ ବୋଲି, 100 ଡେଜ୍ କ୍ଲାସ୍ ହେଇଛି, 60 ଡେଜ୍ ସମୟ କ୍ଲାସ୍ କରିକି ତୁମେ କହିବ ସବୁ ସବୁବେଳେ ଏକ୍ଜାମ୍ ଦିଅ। ତାପରେ ଯେଉଁ ରିଡ୍ୟୁସ୍ କରୁଛ କୋର୍ସ, ସେ ରିଡ୍ୟୁସ୍କୁ କିଛି କିଛି ସେ ରିଡ୍ୟୁସ୍ରେ ଲାଭ ନାହିଁ। ଆମେ ବର୍ତ୍ତମାନ ଚାହୁଁଛୁ ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇକି ଅଛୁ, ଯଦି ଏକ୍ଜାମ୍ କରିବେ ଜଲ୍ଦି ଜଲ୍ଦି ଆମକୁ ଡେଟ୍ ଦିଅନ୍ତୁ ଏକ୍ଜାମ୍ ହଉ, ଆଉ ଏକ୍ଜାମ୍ ଯଦି ନ ହେବ ପୁରା ବାତିଲ। ଆଉ ଯେଉଁ ଏକ୍ଜାମ୍ରେ ପ୍ରି ବୋର୍ଡ଼ ହେଇନି, ଯେଉଁ କଲେଜରେ ପ୍ରି ବୋର୍ଡ଼ ହେଇନି, ଗଭର୍ଣ୍ଣମେଣ୍ଟ ସେହି କଲେଜକୁ ଅର୍ଡ଼ର କରୁ କି ସେହି କଲେଜରେ ପ୍ରି ବୋର୍ଡ଼ କରାଯାଉ ଏବଂ ସେ ପ୍ରି ବୋର୍ଡ଼ ଅନୁସାରେ ସମସ୍ତଙ୍କୁ ମାର୍କ ଦିଆଯାଉ। କାହାକୁ ଦାୟୀ କରିବୁ? ଆମେ ଶିକ୍ଷାମନ୍ତ୍ରୀକୁ ହିଁ ଦାୟୀ କରିବୁ। ଏସବୁର କାରଣ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ଆମ କ୍ଲାସ୍ଟା ଯଦି ଅନଲାଇନ୍ କରେଇଲେ ପରୀକ୍ଷାଟା କ'ଣ ପାଇଁ ଅନଲାଇନ୍ ହେବନି? ପରୀକ୍ଷାଟା କ'ଣ ପାଇଁ ଅନଲାଇନ୍? ଆପଣ ଆଗେ ଏଇଟା ଆମକୁ ଆନ୍ସର୍ କରନ୍ତୁ। ଗଭର୍ଣ୍ଣମେଣ୍ଟକୁ ମୁଁ ଏଇଟା ପଚାରୁଛି, ଯଦି ଆମେ ବେଡ୍ ଉପରେ ବସିକି କ୍ଲାସ୍ କଲୁ ତାହେଲେ ଆମେ କମ୍ କ୍ଲାସ୍ରୁମ୍ ଯାଇକି ପରୀକ୍ଷା ଦେବୁ? ସେମାନେ ଯଦି ପିଲା ଆମେ କ'ଣ ଅନାଥ ଛୁଆ ନା କ'ଣ? ଦଶମ ଛୁଆଙ୍କର କମ୍ କ୍ୟାନ୍ସଲ୍ ହେଲା ପରୀକ୍ଷା? ସମୀର ଦାସ ଶିକ୍ଷାମନ୍ତ୍ରୀ ଭାଇ, ଶିକ୍ଷାମନ୍ତ୍ରୀ ନିଜେ କରୋନା ପୀଡ଼ିତ ହେବେ, ଶିକ୍ଷାମନ୍ତ୍ରୀ ଏବେ ନିଜେ କରୋନା ପୀଡ଼ିତ। ରମେଶ ପୋଖରିଆଲ, ଯଦି ପରୀକ୍ଷା ହେବ ଜଲ୍ଦି ହେଉ, ରୋଡ଼ ହେଉ, ଭୁବନେଶ୍ୱର ଗୋଟେ ଗାଡ଼ି ଚାଲିବନି ଏଠି।